ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଘର କଥା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବେଇମାନ, ଧୋକା ଦିଆ ବୟଫ୍ରେଣ୍ଡ ଓ ହଜବେଣ୍ଡକୁ କିପରି ଚିହ୍ନିବେ, ଏହି ବିଷୟରେ କହିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣ ଆପଣଙ୍କ ଝିଅର ବିବାହକୁ ନେଇ ଚିନ୍ତିତ ଅଛନ୍ତି ବା ଆପଣ ଯଦି ଜଣେ ଝିଅ ହୋଇଥାନ୍ତି, ତେବେ ଆପଣ ଆପଣଙ୍କର ବୟଫ୍ରେଣ୍ଡ କିମ୍ବା କୌଣସି ପୁରୁଷଙ୍କୁ ବିବାହ କରିବା ପୂର୍ବରୁ ଚିହ୍ନିବେ କିପରି? ଯଦି ତାଙ୍କ ପାଖରେ ଏହି ତିନୋଟି ଲକ୍ଷଣ ଅଛି, ତେବେ ତାଙ୍କୁ ବିବାହ କରନ୍ତୁ। ପ୍ରଥମ ଲକ୍ଷଣଟି ହେଉଛି, ମନେ ରଖନ୍ତୁ, ଆପଣଙ୍କ ପାଇଁ ସେଇ ପୁରୁଷଟି ଯୋଗ୍ୟ ଅଟେ, ଯିଏକି ତା ନିଜଠୁ ନୀଚ ବ୍ୟକ୍ତିଙ୍କୁ କେବେ ବି ଘୃଣା ମନେ କରୁନଥିବ। ସମସ୍ତଙ୍କୁ ତା ନିଜଠୁ କମଜୋର ମନେ କରିବା, ଅର୍ଥାତ୍ ସେ ନିଜେ ନିଜକୁ ବଡ଼ ମନେ କରୁଥିବ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ନିଜକୁ ଶ୍ରେଷ୍ଠ ବୋଲି ଭାବନ୍ତି, ଯେତେବେଳେ କି ସେମାନେ ଏହା ଭୁଲି ଯାଆନ୍ତି, ଏଭଳି ଭାବିବା ତାଙ୍କ ଜୀବନରେ ସବୁଠୁ ବଡ଼ ଭୁଲ। ତ ଯେଉଁ ଲୋକ ଅନ୍ୟକୁ କେବେ ରେସ୍ପେକ୍ଟ ଦେଇନି, ତ ଆପଣଙ୍କୁ ବା ଆପଣଙ୍କ ଝିଅକୁ କିପରି ରେସ୍ପେକ୍ଟ ଦେବ? ଦ୍ୱିତୀୟ ଲକ୍ଷଣଟି ହେଉଛି, ଯେଉଁ ପୁରୁଷ ନିଜର ପ୍ରଶଂସା ବାରମ୍ବାର କରୁଥିବ। ଯେଉଁ ପୁରୁଷ କେବଳ ନିଜର ପ୍ରଶଂସା କରେ, ସେ ନିଜକୁ ହିଁ କେବଳ ଭଲ ପାଇଥାଏ। ଅର୍ଥାତ୍ ନିଜେ ନିଜକୁ ଭଲ ପାଉଥିବା ଲୋକ କେବେ ବି ଅନ୍ୟକୁ ଭଲ ପାଇବା ଦେଇପାରିବ ନାହିଁ। ତୃତୀୟ ଲକ୍ଷଣଟି ହେଉଛି, ଯେଉଁ ପୁରୁଷ ମିଛ କହେ, ନିଜର ପରିସ୍ଥିତି ବା ନିଜର ଲାଭ ପାଇଁ ମିଛର ସାହାରା ନେଉଥିବ। ବିଶ୍ୱାସ କରନ୍ତୁ ଫ୍ରେଣ୍ଡ, ଏଭଳି ପୁରୁଷ ତା ସମ୍ପର୍କଟିକୁ ବି ମିଛର ସାହାରାରେ ହିଁ ତିଆରି କରେ। ଏହି ତିନୋଟି ଲକ୍ଷଣକୁ ଗୁରୁତ୍ୱ ଦେବେ। ଯଦି ଆପଣଙ୍କ ଭିତରେ ଏହି ତିନୋଟି ଗୁଣ ଭିତରୁ କୌଣସି ବି ଗୁଣ ଅଛି, ତେବେ ପରିତ୍ୟାଗ କରନ୍ତୁ ଏବଂ ଜୀବନ ସାରା ଖୁସିରେ ରୁହନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାଇ ଦିଅନ୍ତୁ। Thank you.